ଚାଲିଲା ସରସ୍-୨୦୨୩ ମୁଁ ଆଜି ପହଞ୍ଚିଲି ସରସ୍ରେ। ପ୍ରତି ବର୍ଷ ପରେ ଏ ବର୍ଷ ବି ମଧ୍ୟ ଆମର ଶିଶୁର ସରସ ପଡ଼ି ମଧ୍ୟ ଆମେ ସାଙ୍ଗମାନଙ୍କୁ ମିଶିକି ବୁଲିବା ପାଇଁ ଆସିଛୁ। ଆଉ ଏଇଟା ଆକ୍ଚୁଆଲି ଆମର ପ୍ରଦର୍ଶନ ପଡ଼ିଆରେ କରିବା କଥା, କିନ୍ତୁ ଦୁର୍ଭାଗ୍ୟ ବର୍ଷ ସେଠି କ'ଣ ଗୋଟେ ପ୍ରୋଗ୍ରାମ୍ କରିଛି। ସେଥିପାଇଁ ଆଜି ଆମର ବିଜୁ ପଟ୍ଟନାୟକ ଆମର ବରମୁଣ୍ଡାରେ ପଡ଼ିଛି। ବହୁତ ଏକ୍ସାଇଟେଡ୍ ଲାଗୁଛି ଭିତରେ, କାରଣ ହକି ୱାର୍ଲଡ କପ୍ ପାଇଁ ଗୋଟେ ସ୍ପେଶାଲ ପ୍ରୋଗ୍ରାମ୍ କରାହେଇଛି। 28 ତାରିଖ ଦିନ ପଡ଼ିବ, ଆଉ ଆଜି 20 ତାରିଖ ଆମେ ଆସି ପହଞ୍ଚୁ। ବହୁତ ମଜା ଲାଗୁଛି, ଆସନ୍ତୁ ଯିବା ବୁଲିବା ଆଉ ଏନ୍ଜୟ କରିବା।